1942 ମସିହା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ନନ୍ଦାଦେବୀ ଗେମ୍ ରୋଡର ଜଣେ ବ୍ରିଟିଶ ଫରେଷ୍ଟ ଗାର୍ଡ ଏଚ୍ ଡି ହରିନାଥ ପେଟ୍ରୋଲିଂ କରୁଥିବା ସମୟରେ ଏକ ହ୍ରଦ ପାଖରେ ପହଞ୍ଚିଲେ। ସେଠାରେ ସେ ଶହ ଶହ ମଣିଷଙ୍କର କଙ୍କାଳ ଦେଖିବାକୁ ପାଇଲେ। ଏହି କଙ୍କାଳ ଗୁଡ଼ିକ କାହାର? କେଉଁଠୁ ଆସିଲେ ଏତେ ଲୋକ? କୌଣସି ଭୟଙ୍କର ମହାମାରୀ, ନା ଶତ୍ରୁର ଆକ୍ରମଣ, ନା ପ୍ରକୃତିର କୌଣସି ଅଜଣା କୋପ? ଆସନ୍ତୁ ଜାଣିବା the story of ଟାଇମ୍ରେ ଉତ୍ତରାଖଣ୍ଡରେ ଥିବା ରୂପକୁଣ୍ଡ ହ୍ରଦର ସବୁଠାରୁ ବଡ଼ ରହସ୍ୟ। ହିମାଳୟର ପାହାଡ଼ ମଧ୍ୟରେ ଏମିତି ଏକ ହ୍ରଦ ଅଛି, ଯାହାର ରହସ୍ୟ ଆଜି ବି ସମ୍ପୂର୍ଣ୍ଣ ଭାବରେ ଉତ୍ତର ପାଇପାରେ ନାହିଁ। ହିମାଳୟର ପ୍ରାୟ 16,500 ଫୁଟ ଉଚ୍ଚତାରେ ନିର୍ଜନ ପାହାଡ଼ ମଝିରେ ଲୁଚି ରହିଛି ଏହି ରହସ୍ୟମୟ ହ୍ରଦ, ଯାହାକୁ ଦୁନିଆ ସ୍କେଲିଟନ୍ ଲେକ୍ କିମ୍ବା କଙ୍କାଳ ହ୍ରଦ ଭାବେ ଜାଣେ। ଗ୍ରୀଷ୍ମ ଋତୁରେ ଯେତେବେଳେ ଏହି ହ୍ରଦର ବରଫ ତରଳିବାକୁ ଲାଗେ, ସେତେବେଳେ ଜଳାଶୟ ଭିତରୁ କୂଳକୁ ଭାସି ଆସେ ଶହ ଶହ ମଣିଷଙ୍କ କଙ୍କାଳ, ଖପୁରୀ ଓ ହାଡ଼। 1942 ମସିହାର ଘଟଣା ପରେ ପ୍ରଥମେ ବ୍ରିଟିଶ ସରକାର ଭାବିଥିଲେ ଯେ ଏଗୁଡ଼ିକ ବୋଧହୁଏ ଜାପାନୀ ସୈନିକମାନଙ୍କର, ଯେଉଁମାନେ ଗୁପ୍ତ ରାସ୍ତାରେ ଭାରତକୁ ଆକ୍ରମଣ କରିବାକୁ ଆସି ବରଫ ଝଡ଼ରେ ପ୍ରାଣ ହରାଇଛନ୍ତି। କିନ୍ତୁ ଯାହା ପରେ ଜଣାପଡ଼ିଲା ଯେ ଏହି ହାଡ଼ଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ନୁହେଁ, ବରଂ ଶହ ଶହ ବର୍ଷର ପୁରୁଣା। କୁହାଯାଏ, ରାଜା ଜନଧବଳ ନନ୍ଦାଦେବୀଙ୍କ ଦର୍ଶନ ପାଇଁ ଯାତ୍ରା କରୁଥିଲେ। କିନ୍ତୁ ପବିତ୍ର ଯାତ୍ରା ସମୟରେ ରାଜା ଓ ତାଙ୍କ ସାଥୀମାନେ ନୃତ୍ୟ, ଗୀତ ଓ ଆମୋଦ ପ୍ରମୋଦରେ ମାତି ନିୟମ ଭଙ୍ଗ କରିଥିଲେ। ଏଥିରେ ନନ୍ଦାଦେବୀ କୋପିତ ହୋଇ ସେମାନଙ୍କ ଉପରେ ବିଶାଳକାୟ ଆକାଶୀ ପଥର ବର୍ଷା କରିଥିଲେ, ଯାହା ଫଳରେ ସେମାନଙ୍କର ସେଇଠାରେ ମୃତ୍ୟୁ ଘଟିଥିଲା। କେବଳ କାହାଣୀ ନୁହେଁ, ବିଜ୍ଞାନ ମଧ୍ୟ ଏହି ରହସ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛି। 2004 ମସିହାରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଏହି କଙ୍କାଳ ଗୁଡ଼ିକ ପ୍ରାୟ ନବମ ଶତାବ୍ଦୀର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତକଙ୍କ ଖପୁରୀ ଓ କାନ୍ଧ ହାଡ଼ରେ ଗଭୀର ଆଘାତର ଚିହ୍ନ ଥିଲା। ସେହି ଆଘାତ କୌଣସି ତରବାରୀ କିମ୍ବା ବନ୍ଧୁକର ନଥିଲା, ବରଂ କ୍ରିକେଟ ବଲ୍ ଆକାରର କୌଣସି ଗୋଲ ଜିନିଷ ଉପରୁ ସିଧାସଳଖ ସେମାନଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ବିଜ୍ଞାନ ପ୍ରମାଣ କଲା ଯେ ଅଚାନକ ହୋଇଥିବା ଭୟଙ୍କର ବିନ୍ଧିଆ ବରଫପାତ କାରଣରୁ ଖୋଲା ଆକାଶ ତଳେ ଆଶ୍ରୟ ନେଇ ଏମାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗପ ଏତିକିରେ ଶେଷ ହୋଇନଥିଲା। 2019 ମସିହାରେ ନେଚର କମ୍ୟୁନିକେସନରେ ପ୍ରକାଶିତ ଏକ ନୂଆ ଡିଏନ୍ଏ ଷ୍ଟଡି ପୁଣି ଥରେ ବୈଜ୍ଞାନିକମାନଙ୍କୁ ଚକିତ କରିଥିଲା। 38ଟି କଙ୍କାଳର ଜେନେଟିକ୍ ଯାଞ୍ଚରୁ ଜଣାପଡ଼ିଲା ଯେ ଏହି ସବୁ ଲୋକ ଜଣେ ଦଳର ନଥିଲେ। ଏଥିମଧ୍ୟରୁ କିଛି କଙ୍କାଳ ଭାରତୀୟ ଡିଏନ୍ଏରୁ ଥିବାବେଳେ ଅନ୍ୟ 14 ଜଣ ଲୋକ ଗ୍ରୀସ୍ ଅଞ୍ଚଳର ଥିଲେ। ଅଧିକ ଆଶ୍ଚର୍ଯ୍ୟର କଥା, ଏହି ଗ୍ରୀକ୍ ଲୋକମାନଙ୍କର ମୃତ୍ୟୁ ନବମ ଶତାବ୍ଦୀରେ ନୁହେଁ, ବରଂ 1800 ମସିହାର ଆଖପାଖରେ ହୋଇଥିଲା। ଭିନ୍ନ ସମୟ, ଭିନ୍ନ ଦେଶର ଲୋକମାନେ ଏହି ଦୁର୍ଗମ ପାହାଡ଼ ଉପରକୁ କାହିଁକି ଆସିଥିଲେ ଏବଂ ସେମାନଙ୍କ ସହ ଏହି ଗୋଟିଏ ସ୍ଥାନରେ କ'ଣ ଘଟିଥିଲା? ଏହି ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଆଜି ବି ହିମାଳୟ ବରଫ ତଳେ ଲୁଚି ଯାଇଛି। ଆପଣଙ୍କ ମତରେ ଏହି ରୂପକୁଣ୍ଡର କଙ୍କାଳ ଗୁଡ଼ିକ ପଛର ରହସ୍ୟ କ'ଣ ହୋଇଥାଇପାରେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।